ସେ ବଡ଼ ବଡ଼ିଆ ଲୋକଙ୍କ ହାତରେ ସଫଳ ରହିଛନ୍ତି, ନେତା, ରାଜନୀତିଆ, ମନ୍ତ୍ରୀ। ଫଟୋଗ୍ରାଫର ମାନସ ମର୍ଡର ମିଷ୍ଟ୍ରିରୁ ହଟୁଛି ପରଦା। ଓଆଇଏସ୍ ଅଫିସର ନିରଞ୍ଜନ ସେଠୀ ଗିରଫ, ରାଜ କମ୍ୟୁନିକେସନ ମାଲିକ ରଞ୍ଜନ ନାୟକ ଗିରଫ। ଧୀରେ ଧୀରେ ଖୋଲୁଛି ହତ୍ୟା ପଛର କୁମର। ମାନସଙ୍କ ସ୍ତ୍ରୀର ଅଭିଯୋଗ, ସାମିଲ ଅଛନ୍ତି ନେତା, ମନ୍ତ୍ରୀ, ଅଫିସର। ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡ ପଛରେ ରହିଛି ରାଜନେତା, ମନ୍ତ୍ରୀ, ଅଫିସରଙ୍କ ହାତ। ଶର୍ମିଷ୍ଠା ରାଉତ ମୁଖ୍ୟ ଆସାମୀ, ତାକୁ ଫାଶୀ ଦିଆଯାଉ। ମାନସଙ୍କ ପତ୍ନୀ ଆଜି ସିଧା ସିଧା ରାଜ୍ୟ ସରକାରଙ୍କ ନେତା ମନ୍ତ୍ରୀଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଏବେ ବଡ଼ ପ୍ରଶ୍ନ, କିଏ ସେହି ରାଜନେତା, କିଏ ସେହି ମନ୍ତ୍ରୀ, କିଏ ସେହି ଅଫିସର? ସେ ବଡ଼ ବଡ଼ିଆ ଲୋକଙ୍କ ହାତରେ ସଫଳ ରହିଛନ୍ତି, ନେତା, ରାଜନୀତିଆ, ମନ୍ତ୍ରୀ। ସେ ନବୀନ ସରକାର ବି ତାଙ୍କ ହାତରେ ବି ରହିଛନ୍ତି, ପୋଲିସ ବି ରହିଛନ୍ତି, ସମସ୍ତେ ରହିଛନ୍ତି, ଲାଞ୍ଚ ଖାଇଛନ୍ତି। ଠକ, ମିଛୁଆ, ବେଇମାନ, କୁକୁର ଗୁଡ଼ାକ ସେମାନେ ଯାହାର ଅଇଁଠା ଖାଏ ତାରି ଦ୍ୱାରା ପଡ଼ିବେ। କିନ୍ତୁ ମୋର ସ୍ୱାମୀର ନ୍ୟାୟ ପାଇବା ପାଇଁ ମୁଁ ସବୁ କିଛି ବି କରିପାରିବି। ମୋ ପୁଅ ତୁମ ଶକ୍ତି ପାଇ, ମୋ ପୁଅକୁ ଯେମିତି କଲବଲ କରିକି ମାରିଛି ତାକୁ ସେମିତି କଲବଲ କରିକି ମାରନ୍ତୁ। ମାନସ, ଶର୍ମିଷ୍ଠା, ରଞ୍ଜନ ଆଉ ନିରଞ୍ଜନ, ଇଏ ହେଉଛନ୍ତି ଶର୍ମିଷ୍ଠା, ୱେବ୍ ପୋର୍ଟାଲର ମାଲିକାଣୀ, ଯାହାଙ୍କର ଏବେ କୌଣସି ଖୋଜ ଖବର ମିଳୁନାହିଁ। ମାନସ ହତ୍ୟାକାଣ୍ଡରେ ଶର୍ମିଷ୍ଠାଙ୍କର ବଡ଼ ଭୂମିକା ରହିଥିବା ନେଇ ସନ୍ଦେହ ବଢ଼ୁଛି। କୁଆଡ଼େ ଗଲେ ଶର୍ମିଷ୍ଠା? ଶର୍ମିଷ୍ଠାଙ୍କ ସହଯୋଗୀ ଜୁନୁ ଭୋଇ ମଧ୍ୟ ଫେରାର। ପୋଲିସର ସୂଚନା ଅନୁସାରେ ଏହି ମର୍ଡରରେ ରହିଛି ନିରଞ୍ଜନଙ୍କ ସକ୍ରିୟ ଭୂମିକା। ସୂଚନା ଅନୁସାରେ ନିରଞ୍ଜନ ସେଠୀଙ୍କ ନିର୍ଦ୍ଦେଶନାରେ ହୋଇଥିଲା ଏହି ହତ୍ୟାକାଣ୍ଡ, ଅର୍ଥାତ୍ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ରଚିଥିଲେ ନିରଞ୍ଜନ, ଆଉ ଏହି ମର୍ଡର ପ୍ଲାନ୍କୁ ବାସ୍ତବ ରୂପ ଦେଇଥିଲେ ରଞ୍ଜନ। ଏପରିକି ହତ୍ୟାକାଣ୍ଡ ପୂର୍ବରୁ ମାନସକୁ ମାରଣାସ୍ତ୍ରରେ ଶକ୍ତ ଆଘାତ ଦିଆଯାଇଥିଲା। ହତ୍ୟା କରିବା ପରେ ମୃତଦେହକୁ ଲୁଚାଇବାକୁ ହୋଇଥିବା ଷଡ଼ଯନ୍ତ୍ରରେ ମଧ୍ୟ ସାମିଲ ଥିଲେ ନିରଞ୍ଜନ। ଏବେ ପୋଲିସ ନିରଞ୍ଜନଙ୍କୁ ଗିରଫ କରିଛି, ରାଜ କମ୍ୟୁନିକେସନ ମାଲିକ ରଞ୍ଜନ ନାୟକଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତଦନ୍ତ ଜାରି ରହିଥିବା ସମୟରେ ଆମେ ପୁଣି ଆଜି ଦୁଇ ଜଣଙ୍କୁ ଗିରଫ କରିଛୁ, ଯେଉଁମାନଙ୍କ ବିରୁଦ୍ଧରେ ଏହି ଘଟଣାରେ, ମାନସ ସ୍ୱାଇଁର ମୃତ୍ୟୁ ଘଟଣାରେ ସେମାନଙ୍କ ସମ୍ପୃକ୍ତି ଥିବା ଆମେ ଜାଣିବାକୁ ପାଇଲା ପରେ ଆମେ ନିରଞ୍ଜନ ସେଠୀ ଏବଂ ରାଜ ଓରଫ ରଞ୍ଜନ ନାୟକ ଏ ଦୁଇଜଣଙ୍କୁ ଆମେ ଗିରଫ କରିଛୁ। ନିରଞ୍ଜନ ସୂଚନା ଓ ଲୋକସମ୍ପର୍କ ବିଭାଗରେ ଟେକ୍ନିକାଲ ଡାଇରେକ୍ଟର ରହିଥିବା ବେଳେ ଶର୍ମିଷ୍ଠାଙ୍କ ପୋର୍ଟାଲକୁ ଅହେତୁକ ଅନୁକମ୍ପା ମିଳିଥିବା ନେଇ ସୂଚନା ମିଳିଛି। ଏପରିକି ଏହି ଦୁଇଜଣଙ୍କ ସମ୍ପର୍କକୁ ନେଇ ମଧ୍ୟ ଜୋର ଧରିଛି ଚର୍ଚ୍ଚା। ଆଶଙ୍କା କରାଯାଉଛି ଏହି ସମ୍ପର୍କ ବିଷୟରେ ମାନସକୁ କିଛି ସଙ୍କେତ ବୋଧହୁଏ ମିଳିସାରିଥିଲା, କାଳେ କଥା ବାହାରେ ପ୍ରଘଟ ହୋଇଯିବ, ସେଥିପାଇଁ ମାନସକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ନିରଞ୍ଜନ ଓ ଶର୍ମିଷ୍ଠା ମିଳିତ ଭାବେ ଷଡ଼ଯନ୍ତ୍ର ରଚିଥିବା ଅନୁମାନ କରାଯାଉଛି। ତାଙ୍କୁ ହତ୍ୟା ଯୋଜନା କରିବା, ଡେଡ୍ ବଡ଼ିକୁ ଡିସ୍ପୋଜାଲ କରିବା, ଘଟଣାସ୍ଥଳରେ ମାଡ଼ ମାରିବା, ଏସବୁ ଅପରାଧରେ ସେ ଶର୍ମିଷ୍ଠା ଆଉ ଯୋଉ ଝୁନା ଏ ଦୁଇ ଜଣ କୁଆଡ଼େ ଗଲେ, ତାଙ୍କ ବିଷୟରେ ଆପଣଙ୍କ ପାଖରେ କ'ଣ ସୁରାଗ? ଆମର ଏବେ ସୁଦ୍ଧା ମଲ୍ଟିପୁଲ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି, ଇନଭେଷ୍ଟିଗେସନ ଆମର ଚାଲିଛି, ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରିବୁ। ପୁରା ଘଟଣାରେ ଯେଉଁ ମେମୋରି ଚିପ୍କୁ ନେଇ ତନାଘନା ଜାରି ରହିଛି ସେ ସମ୍ପର୍କରେ ପୋଲିସ ପାଖରେ କୌଣସି ଖବର ନାହିଁ। ହତ୍ୟାକାଣ୍ଡରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଥିବା ଅନୁମାନ କରାଯାଉଛି। ଚାନ୍ଦବାଲି ପୋଲିସର ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରଖିଛି। ମାନସ ମର୍ଡର ଘଟଣାରେ ପୋଲିସ ପୂର୍ବରୁ ତିନି ଜଣଙ୍କୁ ଗିରଫ କରିସାରିଥିବା ବେଳେ ଆଜି ଆଉ ଦୁଇ ଜଣଙ୍କୁ ଗିରଫ କରିଛି। ଶର୍ମିଷ୍ଠା ପୋଲିସ କବ୍ଜାକୁ ଆସିବା ପରେ ମାନସ ହତ୍ୟାକାଣ୍ଡରେ ଅଧିକ ଖୁଲାସା ହୋଇପାରିବ। ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ସହିତ ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।